ଗୋଟେ ମିଡିଲ କ୍ଲାସ ଫ୍ୟାମିଲିରେ ଯେଉଁମାନେ କ୍ୟାରିୟର ଓରିଏଣ୍ଟେଡ ଝିଅ ମାନେ ଥାନ୍ତି ସେମାନଙ୍କ ଉପରେ ବହୁତ ପ୍ରେସର ଥାଏ। ମାନେ ଏଇ ପଢା ଟାଇମରେ ଷ୍ଟୁଡେଣ୍ଟ ଟାଇମରେ ସେମାନଙ୍କ ମାଇଣ୍ଡ ସେଟ ଏଇଆ ଥାଏ ଯେ ମୁଁ ଯଦି ଭଲ ପାଠ ନ ପଢିବି, ଭଲ ମାର୍କ ନ ଆଣିବି, ମୋ ଘରେ ମତେ ପଢିବା ପାଇଁ ସୁଯୋଗ ଦେବେନି। ତାପରେ ଯେତେବେଳେ କଲେଜ ଟାଇମରେ ଯେତେବେଳେ ଟିନ୍ ଏଜ୍ ଆସନ୍ତି, ମାଇଣ୍ଡ ଡାଇଭର୍ଟ ହୁଏ, ସେ ଟାଇମରେ ପ୍ରେସର ଥାଏ ଯେ ଯଦି ମୁଁ ଭୁଲ ରାସ୍ତାରେ ପଳେଇଲି, ବାଇଚାନ୍ସ ମୋ ଗୋଡ ଖସିଗଲା, ତାହେଲେ ମୋ ଘର ଲୋକମାନଙ୍କ ସାମ୍ନାରେ ମୁଁ ଛୋଟ ହେଇଯିବି ଆଉ ମତେ ଲୋକ ଜଜ୍ କରିବେ। ତାପରେ ଯେତେବେଳେ ଅଲଗା ପ୍ରୋଫେସନାଲ ଲାଇନ ଚୁଜ୍ କରନ୍ତି, ସେଇ ଟାଇମରେ ସେମାନଙ୍କର ଫୋକସ ଥାଏ ଯଦି ଏଇ ପ୍ରୋଫେସନଟା ମୁଁ କରିଦେଲି ଭଲସେ, ଜବ୍ ଯଦି ଭଲସେ ହେଇଗଲା ତାହେଲେ ମୋ ଲାଇଫ ସେଫ୍ ଅଛି। କିନ୍ତୁ ସେଇ ପର୍ଯ୍ୟନ୍ତ ମତେ ଭୁଲ କରିବାର ନାହିଁ, ଠିକ ରାସ୍ତାରେ ହିଁ ଯିବାର ଅଛି। ଯାହା ବି କରନ୍ତୁ ଲାଇଫରେ ଝିଅ ମାନଙ୍କ ଉପରେ ପ୍ରେସର ହିଁ ଥାଏ ଯେ ଗୋଟେ ଭୁଲ କଲେ ଲୋକ ମତେ ଏଇଟା ଠିକ ପାଇଁ ଜଜମେଣ୍ଟ ଦେବେନି, କିନ୍ତୁ ସେ ଗୋଟେ ଭୁଲ ପାଇଁ ମତେ ଭୁଲ ଜଜମେଣ୍ଟ ଦେଇଦେବେ। ପାଇଁ ଭୁଲ କରିବା ପୂର୍ବରୁ 500 ଥର ତାଠୁ ବି ଅଧିକ ଥର ମାନେ ଭାବୁ କି ଏଇ ଜିନିଷଟା କଲେ ମାନେ ଠିକ ହବ, କେତେ ଦୂର ଭୁଲ ହବ। ବହୁତ କଷ୍ଟ, ମାନେ ପ୍ରେସରରେ ବଞ୍ଚିବା, ତ ଭାବିବା। ଆଉ କେତେବେଳେ ଯଦି ଭୁଲ ବି ହେଇଯିବ, ଗୋଟେ ମାନେ ଡର ଥାଏ କି ଘର ଲୋକଙ୍କୁ କେମିତି ବୁଝେଇବ, କଣ କରିବ, ବହୁତ ପ୍ରେସର ଥାଏ। ଆଉ କେତେବେଳେ ଯଦି ମାନେ କ୍ୟାରିୟର ପ୍ରେସର ହେଇକି ଲୋ ଫିଲ୍ ହୁଏ, ସେତେବେଳେ ମାନେ ପ୍ୟାରେଣ୍ଟସକୁ କି ସେୟାର ହିଁ କରି ହୁଏନି କି ଏଇ ଜିନିଷଟା ହେଇଛି, ସେମିତି କଣ କଲେ ତାକୁ ସଲ୍ଭ କରିପାରିବି। ତ ସବୁବେଳେ ପ୍ରେସରାଇଜ ହେଇକି ରହିଲେ ବି ଭଲ ନୁହେଁ, କଥା ସେୟାର କରିବା ଦରକାର।